ନମସ୍କାର ବନ୍ଧୁଗଣ, ଚକ୍ଷୁ ସାହାଯ୍ୟରେ ହିଁ ଆମେ ଏହି ବୈଚିତ୍ର୍ୟମୟ ଜଗତକୁ ଦେଖିପାରୁ। ଆମେ ଦୁନିଆର ସମସ୍ତ ଜିନିଷ ଆଖି ସାହାଯ୍ୟରେ ହିଁ ଦେଖିଥାଉ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଖି ପ୍ରାୟ 10 ମିଲିୟନ ରଙ୍ଗ ଚିହ୍ନଟ କରିପାରେ। ତେବେ କ'ଣ ଆପଣ ଜାଣିଛନ୍ତି ଦର୍ପଣର ରଙ୍ଗ କ'ଣ? ତେବେ ଏ ପ୍ରଶ୍ନ ଶୁଣି ଆପଣ ମୋତେ କହିବେ, ଦର୍ପଣର ରଙ୍ଗ କ'ଣ ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ଦର୍ପଣ ସାହାଯ୍ୟରେ ଆମେ ଦେଖୁ କିପରି। ଯେତେବେଳେ ବି ଗୋଟିଏ ବସ୍ତୁ ଆମେ ଦର୍ପଣ ଆଗରେ ରଖିଥାଉ, ସେହି ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼ିଥାଏ, କେତେକ ରଙ୍ଗ ସେଇ ବସ୍ତୁ ଦ୍ୱାରା ଅବଶୋଷିତ ହୁଏ ଏବଂ ଯେଉଁ ରଙ୍ଗ ସେଇ ବସ୍ତୁ ଦ୍ୱାରା ଅବଶୋଷିତ ହୋଇପାରେ ନାହିଁ, ଅର୍ଥାତ୍ ପ୍ରତିଫଳିତ ହୁଏ, ସେହି ରଙ୍ଗ ହିଁ ଆମ ଆଖିରେ ଦିଶିଥାଏ। ଅର୍ଥାତ୍ ଯଦି ଆମେ ଗୋଟିଏ ଲାଲ ବଲ୍କୁ ଦର୍ପଣ ଆଗରେ ରଖିବା, ତାହେଲେ ତାହା ଲାଲ ରଙ୍ଗର ଦିଶିବ। ଗୋଟିଏ କଳା ବଲ୍କୁ ରଖିଲେ କଳା ଦିଶିବ। ଗୋଟିଏ ପରଫେକ୍ଟ ଦର୍ପଣ ହିଁ ପୁରା 100% ଆଲୋକକୁ ପ୍ରତିଫଳିତ କରିଥାଏ। ମାତ୍ର ଆମେ ଜାଣିଛୁ ଦୁନିଆରେ ଗୋଟିଏ ପରଫେକ୍ଟ ଦର୍ପଣ ନାହିଁ, ତେଣୁ ପ୍ରତ୍ୟେକ ଦର୍ପଣ ଟିକେ ନା ଟିକେ ଆଲୋକ ଗ୍ରହଣ କରିଥାଏ ବା ଅବଶୋଷଣ କରିଥାଏ। ତେବେ ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁଯାୟୀ ପ୍ରାୟ 510 ନାନୋମିଟର ୱେଭଲେନ୍ଥ ଥିବା ଆଲୋକକୁ ଏହା ପ୍ରତିଫଳିତ କରିଥାଏ, ଭଲ ପ୍ରତିଫଳିତ କରିଥାଏ। ତେବେ ଏହି ୱେଭଲେନ୍ଥରେ ଥିବା ଆଲୋକ ଆମକୁ ସବୁଜ ଦିଶୁଥାଏ। ତେଣୁ ଆମେ ଏଠି କହିପାରିବା ଯେ ଗୋଟିଏ ଦର୍ପଣ ରଙ୍ଗ ହାଲକା ସବୁଜ ବା ସବୁଜ ରଙ୍ଗର ଅଟେ। ତେବେ ଏହାକୁ ଆପଣ ଗୋଟିଏ ପରୀକ୍ଷଣ ଦ୍ୱାରା ମଧ୍ୟ ବୁଝିପାରିବେ। ଆପଣ ଗୋଟିଏ ଦର୍ପଣ ଆଗରେ ଆଉ ଏକ ଦର୍ପଣ ଏପରି ରଖି ଚାଲନ୍ତୁ, ଆପଣ ଦେଖିବେ ଯେ ଯେତେ ଶେଷ ଆଡ଼କୁ ଗୋଟିଏ ହାଲକା ସବୁଜ ରଙ୍ଗ ଦିଶିବ। ତେଣୁ ଆମେ କହିପାରିବା ଯେ ଗୋଟିଏ ଦର୍ପଣର ରଙ୍ଗ ହାଲକା ସବୁଜ ଅଟେ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଆଗକୁ ମଧ୍ୟ ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। मिला दूं तेरी राख में, एक चुटकी में कर दूंगा खाक में, होगा थानोस तू रैप गेम का खाब में, ये एंड गेम बेटा टोनी स्टार्क में।